ନମସ୍କାର। ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମର ଆଉ ଗୋଟେ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ଅଛି ଚନ୍ଦ୍ରର ପ୍ରଭାବ। ଚନ୍ଦ୍ରର ପୃଥିବୀ ଉପରେ କ'ଣ ପ୍ରଭାବ ରହିଛି, ମଣିଷ ଉପରେ କ'ଣ ପ୍ରଭାବ ରହିଛି, ଆମ ସମସ୍ତଙ୍କ ଉପରେ କ'ଣ ପ୍ରଭାବ ରହିଛି ବା ଜୀବଜଗତ ଉପରେ କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା। ଚନ୍ଦ୍ରର ସୃଷ୍ଟି ବିଷୟରେ ମଧ୍ୟ କିଛି ଆଲୋଚନା କରିବା, ଆଉ ଚନ୍ଦ୍ର ନଥିଲେ ଆମର କ'ଣ ସୁବିଧା ଅସୁବିଧା ହୋଇଥାନ୍ତା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଚନ୍ଦ୍ର ପ୍ରଭାବରୁ ହେଉଥିବା ଜୁଆର ଓ ଭଟ୍ଟା ସେ ସମ୍ବନ୍ଧରେ ଆମର ରହିଥିବା ଭୁଲ ଧାରଣାକୁ ମଧ୍ୟ ଦୂର କରିବା, ସବୁ ବିଷୟରେ ଆଲୋଚନା କରିବା। ଆଜି ଆମେ ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରର ପ୍ରଭାବ ବିଷୟରେ ଆସନ୍ତୁ ପ୍ରଥମେ ଆମେ ଦେଖିନେବା ବା ଜାଣିନେବା ଚନ୍ଦ୍ରର ସୃଷ୍ଟି କିପରି ହୋଇଥିଲା, ସେ ବିଷୟରେ ଆମେ ଗତଥର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଆମେ ଜାଣିଛେ ଯେ ଚନ୍ଦ୍ରର ସୃଷ୍ଟି ହୋଇଥିବା ସମୟରୁ ଆମର ଚନ୍ଦ୍ର ଆମ ସହିତ ଆମ ଚାରିପଟେ ଘୁରି ବୁଲୁଛି। ଚନ୍ଦ୍ରର ସୃଷ୍ଟି ହୋଇଥିବା ଯେଉଁ ମତବାଦ ରହିଛି ତା ଭିତରୁ ଗୋଟିଏ ମତବାଦ ଅନୁସାରେ ଗୋଟିଏ ବିରାଟ ପିଣ୍ଡ ଆସି ପୃଥିବୀ ସହିତ ଧକ୍କା ଖାଇଥିଲା ଆଜିକୁ ଅନେକ ବର୍ଷ ତଳେ, ଏବଂ ତା ଫଳରେ ପୃଥିବୀ କିଛିଟା ଢଳି ଯାଇଥିଲା ଏବଂ ଜୋରରେ ବୁଲିବାକୁ ଆରମ୍ଭ କରିଥିଲା। ଚାରିଆଡ଼େ ଖଣ୍ଡ ବିଖଣ୍ଡିତ ହୋଇ ପଥରଖଣ୍ଡ ଖେଳେଇ ହୋଇଯାଇଥିଲା ଏବଂ ଧୀରେ ଧୀରେ ସେସବୁ ଗୁଡ଼ିକ ଏକାଠି ହୋଇ ପୃଥିବୀରେ ମିଶିଯାଇଥିଲା, ନହେଲେ ଚନ୍ଦ୍ରରେ ମିଶିଯାଇଥିଲା। ସେହିଦିନଠାରୁ ଚନ୍ଦ୍ର ଆମର ଏକମାତ୍ର ଉପଗ୍ରହ ପୃଥିବୀ ଚାରିପଟେ ବୁଲିବାକୁ ଲାଗୁଛି, କିନ୍ତୁ ଆମେ ଏବେ ଦେଖୁଥିବା ଚନ୍ଦ୍ର ସେତେବେଳେ ସେପରି ନଥିଲା। ଚନ୍ଦ୍ର ଆମର ଖୁବ୍ ନିକଟରେ ଥିଲା ଏବଂ ପୃଥିବୀ ମଧ୍ୟ ଖୁବ୍ ଦ୍ରୁତ ଗତିରେ ତା'ର ଅକ୍ଷ ଚାରିପଟେ ବୁଲୁଥିଲା। ଲକ୍ଷ ଲକ୍ଷ ବର୍ଷ ମଧ୍ୟରେ ଚନ୍ଦ୍ର ଆମଠାରୁ ଖୁବ୍ ଦୂରକୁ ଆସିଯାଇଛି। ବର୍ତ୍ତମାନ ଚନ୍ଦ୍ର ଆମଠୁ ପ୍ରାୟ 4,00,000 କିଲୋମିଟର ଦୂରରେ ରହି 27 ଦିନରେ ଥରେ ପୃଥିବୀ ଚାରିପଟେ ବୁଲୁଛି। ଚନ୍ଦ୍ର ଯେତେବେଳେ ଆମ ପାଖରେ ଥାଏ ସେତେବେଳେ ସିଏ ଆମଠୁ ମାତ୍ର 3,65,000 କିଲୋମିଟର ଦୂର ଥାଏ, କାରଣ ଆମେ ଜାଣିଛେ ଚନ୍ଦ୍ର ଗୋଟେ ଗୋଲାକାର ପଥରେ ନ ବୁଲି ଗୋଟିଏ ଅଣ୍ଡାକୃତି ପଥରେ ବୁଲୁଛି, ତେଣୁ ସିଏ ବେଳେବେଳେ ଆମର ନିକଟବର୍ତ୍ତୀ ହୋଇଥାଏ ଏବଂ ବେଳେବେଳେ ଆମଠୁ ବହୁତ ଦୂରରେ ଥାଏ, ଯାହା ଘଟିଥାଏ ପ୍ରତ୍ୟେକ 27 ଦିନରେ ଥରେ, କାରଣ ଚନ୍ଦ୍ର ପୃଥିବୀ ଚାରିପଟ 27 ଦିନରେ ଥରେ ବୁଲି ଯାଇଥାଏ। କିନ୍ତୁ ଆମର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା 29 ଦିନ ଲାଗିଥିଲା। ତା'ର କାରଣ ହେଲା 27 ଦିନ ଭିତରେ ଯେତେବେଳେ ଚନ୍ଦ୍ର ଗୋଟିଏ ଘେରା ପୃଥିବୀକୁ ମାରିସାରିଥାଏ ସେତେବେଳେ ପୃଥିବୀ ନିଜ କକ୍ଷପଥରେ କିଛି ଆଗକୁ ବାଟ ଚାଲିଯାଇଥାଏ, ତ ସେଥିପାଇଁକା ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀକୁ ଆମକୁ 29 ଦିନ ଲାଗିଥାଏ। ଆମେ ମଧ୍ୟ ନୀଳଜହ୍ନ ବିଷୟରେ ଆଲୋଚନା କରିଥିଲେ, ଆଜି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ଆମର ଓଡ଼ିଶାରେ ଗୋଟିଏ ବଡ଼ ପର୍ବ କହିବାକୁ ଗଲେ ଚଳେ। କୁମାରୀମାନେ ବହୁତ ନାଚ ଗୀତ କରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଏ କରୋନା ମହାମାରୀ ପାଇଁ ହୁଏତ ଏଥର ଫିକା ପଡ଼ିଯାଇଛି, କିନ୍ତୁ କୁମାର ପୂର୍ଣ୍ଣମୀରେ ଗୋଟିଏ ନୀଳଜହ୍ନ ପଡ଼ିଛି ବୋଲି ଚାରିଆଡ଼େ ଏବେ ଚର୍ଚ୍ଚା ହେଉଛି, ସେ ବିଷୟରେ ଆଲୋଚନା ମଧ୍ୟ ହେଉଛି। ଏଇଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତେ ବାହାରକୁ ଯାଇ ଦେଖନ୍ତୁ। ପ୍ରକୃତରେ ଯାହା ଆମେ ଗତଥର ଆଲୋଚନା କରିଥିଲେ ଜହ୍ନର ରଙ୍ଗର କୌଣସି ପରିବର୍ତ୍ତନ ହୋଇନାହିଁ, ସେଇ ସଫେଦ ଧଳା ଜହ୍ନ ପଡ଼ିଛି। ନୀଳଜହ୍ନ ହେଉଛି ଗୋଟିଏ ଜହ୍ନ ଯେଉଁଟାକି ଯଦି କେବେ ଇଂରାଜୀ କ୍ୟାଲେଣ୍ଡରରେ ଆମର 2 ପୂର୍ଣ୍ଣମୀ ପଡ଼ିଥାଏ ତାହେଲେ ଦ୍ୱିତୀୟ ପୂର୍ଣ୍ଣମୀକୁ ଆମେ ନୀଳଜହ୍ନ କହିଥାଉ, ଯାହାକି ଇଂରାଜୀର ଯେଉଁ ପ୍ରୋଭର୍ବ ରହିଛି ୱାନ୍ସ ଇନ୍ ଏ ବ୍ଲୁ ମୁନ୍ ବା କଦବା କ୍ୱଚିତ୍ରୁ ଆସିଛି। ତେଣୁ ଜହ୍ନର ରଙ୍ଗ ସହିତ ନୀଳଜହ୍ନ ନାମକରଣର କୌଣସି ସମ୍ପର୍କ ନାହିଁ, ଆଉ ଏ ନୀଳଜହ୍ନ ପଡ଼ିବାର କାରଣ ମୁଁ ଏଠି କହିଦେବାକୁ ଚାହେଁ, କାରଣ ଆମେ ଜାଣିଛେ ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ 29 ଦିନ ମଧ୍ୟରେ ହୋଇଥାଏ, କିନ୍ତୁ ଇଂଲିଶ କ୍ୟାଲେଣ୍ଡର ଯେଉଁ ରହିଛି ଫେବୃଆରୀ ମାସକୁ ଛାଡ଼ିଦେଲେ ବାକି ସବୁ ମାସ ଗୁଡ଼ିକ 30 ବା 31 ଦିନର, ତେଣୁ ଯଦି ଗୋଟିଏ ମାସର ପ୍ରଥମ 1 ବା 2 ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ ସେ ମାସର 30 ବା 31 ଗୋଟେ ପୂର୍ଣ୍ଣମୀ ନିଶ୍ଚୟ ପଡ଼ିବ। ଯେଉଁ ମାସ ଗୁଡ଼ିକ 31 ଦିନିଆ ସେ ମାସରେ ଏଇ ନୀଳଜହ୍ନ ଦେଖାଯିବାର ବା ନୀଳଜହ୍ନ ପଡ଼ିବାର, ଦେଖାଯିବା କହିଲେ ଗୋଟେ ଭୁଲ ଖବର ଯାଉଛି, ନୀଳଜହ୍ନ ପଡ଼ିବାର ସମ୍ଭାବନା ଅଧିକ ଥାଏ,
କାରଣ ସେଇଟା 31 ଦିନ ହୋଇଥାଏ, ଆଉ ସେଇଟା ପ୍ରାୟ 2 ବର୍ଷରୁ 3 ବର୍ଷରେ ଥରେ ପଡ଼ିଥାଏ। ଗତ 2018 ଆମର 2 ନୀଳଜହ୍ନ ପଡ଼ିଥିଲା, ଯେଉଁଟାକି ହେଉଛି ଜାନୁଆରୀ ମାସରେ ମାର୍ଚ୍ଚ ମାସରେ, ପୁଣି ଅକ୍ଟୋବର 31 ଗୋଟେ ନୀଳଜହ୍ନ ପଡ଼ୁଛି, ପୁଣି ଆସନ୍ତା 2023 ଅଗଷ୍ଟ ମାସରେ ଆଉ ଗୋଟେ ନୀଳଜହ୍ନ ଦେଖାଯିବ, ମାନେ ପଡ଼ିବ, ସେଦିନ ନୀଳଜହ୍ନ ନୀଳ ଦେଖାଯିବ ନାହିଁ। ଜହ୍ନ ନୀଳ ଦେଖାଯାଇପାରେ ବହୁତ କଦବା କ୍ୱଚିତ କ୍ଷେତ୍ରରେ, ଯେତେବେଳେ କି ବାୟୁମଣ୍ଡଳରେ ବହୁତ ଧୂଳି ବାଷ୍ପ ଥିବ, ସଲଫର ବାଷ୍ପ ଅଧିକ ଥିବ, ସେ ସମୟରେ ହୁଏତ କିଛି ସମୟ ପାଇଁ ନୀଳ ଦେଖାଯାଇପାରେ। ସେ ବିଷୟରେ ତ ଆମେ ଆଲୋଚନା କରିଥିଲେ ଗତଥର। ଏଥର ଆମେ ବର୍ତ୍ତମାନ ଚନ୍ଦ୍ରର ସୃଷ୍ଟି ବିଷୟରେ କିଛି ଜାଣିଲେ। ବର୍ତ୍ତମାନ କଥା ହେଉଛି ଚନ୍ଦ୍ର ଆମର ଉପରେ କ'ଣ ପ୍ରଭାବ ପକାଏ। ଆମେ ସମସ୍ତେ ଜାଣିଛେ ପୃଥିବୀ, ଚନ୍ଦ୍ର, ଯେତେ ଗ୍ରହ ରହିଛନ୍ତି, ସୂର୍ଯ୍ୟ, ତାରା, ସମସ୍ତେ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ, ସେଇଟା ପ୍ରମାଣିତ ହୋଇସାରିଲାଣି। ଚନ୍ଦ୍ରପୃଷ୍ଠରେ ଆମେ ଯାଇ ମଣିଷ ପାଦ ଦେଇସାରିଲୁ। ପ୍ରଥମେ 1969 ଜୁଲାଇ 20 ଆମର ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ, ତା ଭିତରେ ଆମର 12 ମଣିଷ ଯାଇ ଚନ୍ଦ୍ର ଉପରେ ପାଦ ଦେଇଛନ୍ତି, ଏବଂ ଚନ୍ଦ୍ରର ଖୁବ୍ ନିକଟରେ ଯାଇ ମଧ୍ୟ ଆହୁରି କେତେକ ବୈଜ୍ଞାନିକ ବୁଲିକି ଆସିଛନ୍ତି, ଚନ୍ଦ୍ର ନିକଟବର୍ତ୍ତୀ ମଧ୍ୟ ହୋଇଛନ୍ତି। ତେଣୁ ଚନ୍ଦ୍ର ବିଷୟରେ ଆମର ବହୁତ କିଛି ତଥ୍ୟ ଆମେ ବର୍ତ୍ତମାନ ଜାଣିସାରିଲେଣି, ଆଉ ଚନ୍ଦ୍ର ପୃଥିବୀ ଉପରେ କିପରି ପ୍ରଭାବ ପକାଉଛି ଏବଂ ପୃଥିବୀ ଚନ୍ଦ୍ର ଉପରେ କିପରି ପ୍ରଭାବ ପକାଉଛି ସେ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଏବେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିପାରୁଛେ ଏବଂ ଜାଣିଛେ। ଆମେ ସମସ୍ତେ ଜାଣିଛେ ଯେ ଚନ୍ଦ୍ର ଆଉ ପୃଥିବୀ ଭିତରେ ଗୋଟିଏ ପ୍ରକାରର ପ୍ରଭାବ ରହିଛି, ଯେଉଁଟାକି ହେଲା ଆକର୍ଷଣ। ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରିଥାଏ, ଆଉ ପୃଥିବୀ ମଧ୍ୟ ଚନ୍ଦ୍ରକୁ ଆକର୍ଷଣ କରିଥାଏ, ଯାହାକୁ ଆମେ ମାଧ୍ୟାକର୍ଷଣ ବା ମହାକର୍ଷଣ ମଧ୍ୟ କହିଥାଉ। ଏଇ ଯେଉଁ ମହାକର୍ଷଣ ଶକ୍ତିଟି ବା ମାଧ୍ୟାକର୍ଷଣ ଶକ୍ତିଟି ଜିନିଷର ଓଜନ ଉପରେ ନିର୍ଭର କରେ ଏବଂ ତା'ର ଦୂରତା ଉପରେ ନିର୍ଭର କରେ। ଯେତେ ଅଧିକ ଦୂରରେ ରହିବ ସେତେ ସ୍କୋୟାର ବା ସେତିକି ଡବଲ ଆକାରରେ ତା'ର ଆକର୍ଷଣ ଶକ୍ତି କମି କମିଯିବ, ଯେତେ ନିକଟରେ ରହିବ ସେତେ ଅଧିକ ହେବ। ସେହିଭଳି ସେଇ 2 ବସ୍ତୁର ବସ୍ତୁତ୍ୱ ଯେତେ ଅଧିକ ହେବ ଆକର୍ଷଣ ଶକ୍ତି ସେତେ ଅଧିକ ହେବ, ବସ୍ତୁତ୍ୱ ଯେତେ କମ୍ ହେବ ଆକର୍ଷଣ ଶକ୍ତି ସେତେ କମ୍ ହେବ। ଆମେ ପ୍ରଥମେ ଚିନ୍ତା କରିବା ଚନ୍ଦ୍ରର କ'ଣ ପ୍ରଭାବ ରହୁଛି ପୃଥିବୀ ଉପରେ। ଆମେ ବର୍ତ୍ତମାନ ଭାବନ୍ତୁ, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ ଯେ ଆମର ଚନ୍ଦ୍ର ନଥିଲା ବା ହଠାତ୍ ଆପଣ କାଲି ସକାଳୁ ଉଠିଲା ବେଳକୁ ଚନ୍ଦ୍ର ଆଉ ନାହିଁ, ଉଭେଇ ଯାଇଛି, ତା ଫଳରେ ଆମର କ'ଣ କ୍ଷତି ହେବ ବା କ'ଣ ଲାଭ ହେବ ଟିକେ ଚିନ୍ତା କରନ୍ତୁ ତ, କ'ଣ ଆପଣଙ୍କର ମନରେ ଆସୁଛି କିଛି ଭାବନ୍ତୁ, ତାପରେ ଆମେ ଆଲୋଚନା କରିବା ବା ଚିନ୍ତା କରିବା। ଚନ୍ଦ୍ର ନଥିଲେ, ଆଜି ମନେକର ଚନ୍ଦ୍ର ନଥାନ୍ତା, ଆଜି ହେଉଛି ପୂର୍ଣ୍ଣମୀ, ଆମର ସବୁଆଡ଼େ ଆଲୋକିତ ଅଛି, ତାହେଲେ କ'ଣ ହେଉଥାନ୍ତା? ସବୁଆଡ଼େ ଅନ୍ଧାର ହୋଇଯାଆନ୍ତା। ପ୍ରଥମ କଥା ହେଲା, ଚନ୍ଦ୍ର ଯଦି ନଥାନ୍ତା ତାହେଲେ ଆମର ରାତି ଆକାଶ ବା ରାତିବେଳା ସବୁବେଳେ ଗାଢ ଅନ୍ଧକାର ରହିଥାନ୍ତା। ଚନ୍ଦ୍ର ରହିବା ଫଳରେ ଆମର କିଛି ଦିନ ଧରି ଆମେ ଆଲୋକ ପାଉଛେ, ଯେଉଁଟା ଆମର କୃଷ୍ଣପକ୍ଷ ଶୁକ୍ଳପକ୍ଷ ରହୁଛି ସେହି ସମୟରେ ଆମର କିଛି ସମୟ ପାଇଁ ଆମେ ଆଲୋକ ପାଉଛେ, ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ରାତି ଯାକ ଆଲୋକ ପାଉଛେ, ତାପରେ ଧୀରେ ଧୀରେ ଚନ୍ଦ୍ର ଆମକୁ ଅଳ୍ପ ଅଳ୍ପ ସମୟ ପାଇଁ ଦେଖାଯାଉଛି, କିନ୍ତୁ ତଥାପି ମଧ୍ୟ ଆମେ ଆଲୋକ ପାଉଛେ। ପୂର୍ଣ୍ଣଚନ୍ଦ୍ର ଯେଉଁ ଆଲୋକ ଆମକୁ ଦିଏ ସେ ସୂର୍ଯ୍ୟ ଆଲୋକଠାରୁ ବହୁତ ଗୁଣରେ କମ୍, ତଥାପି ମଧ୍ୟ ଯେତିକି ଆଲୋକ ଦିଏ ସୂର୍ଯ୍ୟରୁ ପ୍ରତିଫଳିତ କରି ସେ ଆଲୋକ ଆମକୁ ଦେଇଥାଏ, ଏବଂ ସେ ଆଲୋକ ଆମର ବହୁତ କାର୍ଯ୍ୟରେ ଲାଗେ, କାରଣ ରାତିରେ ଆମେ ଚନ୍ଦ୍ର ଥିବା ସମୟରେ ଆମେ ବହୁତ କିଛି ଦେଖିପାରୁ, ବହୁତ କିଛି କାର୍ଯ୍ୟ କରିପାରୁ, ତେଣୁ ଚନ୍ଦ୍ର ଆଲୋକ ଆମର ନିହାତି ଦରକାର, ଆଉ ଆମର ବହୁତ କାର୍ଯ୍ୟରେ ମଧ୍ୟ ଲାଗିଥାଏ ଚନ୍ଦ୍ର ଆଲୋକ। ତେଣୁ ଚନ୍ଦ୍ର ନଥିଲେ ଆମକୁ ନିଶ୍ଚିତ ଭାବରେ ଆଲୋକ ପାଇବାରୁ ଆମେ ବଞ୍ଚିତ ହୋଇଥାନ୍ତୁ, କିନ୍ତୁ ଆଲୋକ ନ ପାଇଲେ ଆମର ଆଉ କ'ଣ ଲାଭ ହୋଇଥାନ୍ତା? ଗୋଟିଏ ଜିନିଷ ନିଶ୍ଚୟ ମୋ ମନରେ ଆସୁଛି, ମୁଁ କହିପାରିବି ଯେ ଚନ୍ଦ୍ର ନଥିଲେ ଚାରିଆଡ଼େ ଆକାଶ ଅନ୍ଧକାର ପୁରା ଥାନ୍ତା, ତେଣୁ ତାରାଗୁଡ଼ିକ ଆମକୁ ବହୁତ ବହୁତ ଉଜ୍ଜ୍ୱଳ ଦେଖାଯାଉଥାନ୍ତି, କାରଣ ଚନ୍ଦ୍ର ଆଲୋକ ଆସିଲା ମାନେ ଆମର ତାରାମାନେ ହଜିଯାଆନ୍ତି, ଆମେ ଜାଣିଛେ, କାରଣ ପୂର୍ଣ୍ଣମୀ ଦିନ ବହୁତ କମ୍ ତାରା ଦେଖାଯାଆନ୍ତି, ତେଣୁ ଚନ୍ଦ୍ର ଆଲୋକ ନଥିଲେ ଆମେ ତାରା ଅନେକ ତାରା ଦେଖିପାରିଥାନ୍ତେ, ତେଣୁ ତାରା ଦେଖିବାକୁ ଆମକୁ ସୁବିଧା ହୋଇଥାନ୍ତା, ଆଉ ତାରାମାନଙ୍କ ବିଷୟରେ ନିଶ୍ଚିନ୍ତ ଆମେ ଅଧିକ ଜାଣିଥାନ୍ତେ। ଏଇଟା ଚନ୍ଦ୍ର ନଥିଲେ, ଯାହା ଆମେ ସାଧାରଣ ଅନୁଭବ କରୁଛେ ସେ ବିଷୟରେ ମୁଁ କହିଲି, କିନ୍ତୁ ଚନ୍ଦ୍ର ନଥିଲେ ଆମର ସବୁଠୁ ବଡ଼ ପ୍ରଭାବ ପୃଥିବୀ ଉପରେ ପଡ଼ୁଥାନ୍ତା। କ'ଣ ନା ଆମେ ଜାଣିଛେ ପୃଥିବୀ ତା ଅକ୍ଷରେ
କକ୍ଷପଥ ସହିତ 23 ଡିଗ୍ରୀ ଢଳିକି ରହିଛି, ସିଧାସଳଖ ନାହିଁ, 23 ଡିଗ୍ରୀ ଢଳିକି ରହିଛି, ଆଉ ସେ 23 ଡିଗ୍ରୀ ଢଳି ରହି ତା ଅକ୍ଷ ଚାରିପଟେ ବୁଲୁଛି। ଏଇ ଯେଉଁ ଅକ୍ଷପଥଟା ଢଳିକି ରହିଛି 23 ଡିଗ୍ରୀ, ପ୍ରକୃତରେ ସେ 23 ଡିଗ୍ରୀ ଢଳିକି ନାହିଁ, ତାଠୁ ଟିକିଏ ସବୁବେଳେ କ'ଣ ହେଉଛି ନା, କିଛି ହଜାର ବର୍ଷରେ ଥରେ ସେ ତ ଗୋଟେ ବୃତ୍ତ ଚାରିପଟ ସେ ଅକ୍ଷଟି ବୁଲୁଛି, ଗୋଟେ ଛୋଟ ବୃତ୍ତ ଚାରିପଟ ବୁଲୁଛି, ଯେଉଁଟା 12,000 ବର୍ଷରେ ଥରେ ବୁଲି ଆସୁଛି। ଯଦି ଆମର ଚନ୍ଦ୍ର ନଥାନ୍ତା ତାହେଲେ ଆମର ଏଇ ଯେଉଁ ବୁଲିବାଟା ସବୁବେଳେ ଥରୁଥାନ୍ତା, ଦୋହଲି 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 ବୁଲୁଥାନ୍ତା, ଆଉ ଏଇ ଯେଉଁ 12,000 ବର୍ଷରେ ଥରେ ବୁଲୁଛି ତା ନହେଲେ ସେ ଆହୁରି ଅଧିକ ବେଗରେ ବୁଲୁଥାନ୍ତା, ଏବଂ ସେ ଯେଉଁ ବୃତ୍ତଟି ରହିଛି ସେ ବୃତ୍ତଟି ବହୁତ ବଡ଼ ହୋଇଥାନ୍ତା। ଯେମିତିକି ଆମର ମଙ୍ଗଳ କ୍ଷେତ୍ରରେ ରହିଛି, ମଙ୍ଗଳ ଗ୍ରହର ଉପଗ୍ରହ ଡିମୋସ୍ ଆଉ ଫୋବସ୍, ଯେଉଁଟା ବହୁତ ଛୋଟ ପଥର ଖଣ୍ଡ ଦୁଇ ଖଣ୍ଡ, ସେଇ ଯେଉଁ ଡିମୋସ୍ ଫୋବସ୍ ମଙ୍ଗଳ ଉପରେ ପ୍ରଭାବ ପକାଇ ପାରନ୍ତି ନାହିଁ। ତା ଫଳରେ କ'ଣ ହୁଏ, ମଙ୍ଗଳ ଗ୍ରହର ଯେଉଁ ଅକ୍ଷଟି ରହିଛି ସେ 15 ଡିଗ୍ରୀରୁ ଆରମ୍ଭ କରି 23 ଡିଗ୍ରୀ ପର୍ଯ୍ୟନ୍ତ ଢଳି ଯାଉଛି, 15 ମାନେ କିଛି ବର୍ଷ, କିଛି ହଜାର ବର୍ଷ ଭିତରେ 15 ଡିଗ୍ରୀ ଢଳି ରହୁଛି, ତା'ପରେ 23 ଡିଗ୍ରୀ ମାନେ ଧୀରେ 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 ବଢ଼ି ବଢ଼ି 23 ଡିଗ୍ରୀ ହେଇଯାଉ, ସରି 35 ଡିଗ୍ରୀ ହେଇଯାଉଛି। କିନ୍ତୁ ଆମେ ଜାଣିଛେ ବର୍ତ୍ତମାନ ମଙ୍ଗଳର କକ୍ଷ 24 ଡିଗ୍ରୀ ଢଳିକି ରହିଛି, କିନ୍ତୁ ସେଇଟା ଦୋହଲୁଛି ବା ଦୋଳମାନ ଅବସ୍ଥାରେ ଅଛି, ଯେଉଁଟାକି ଚନ୍ଦ୍ର ଥିବା ଫଳରେ ଆମର ଅକ୍ଷଟି ସିଧାସଳଖ ରହୁଛି, ପ୍ରାୟ 23 ଡିଗ୍ରୀ ରହୁଛି। ତା ଫଳରେ କ'ଣ ହେଉଛି ନା, ଆମର ସବୁଠୁ ଉପକାର ହେଉଛି ଏଇଆ ଯେ ଆମର ଯେଉଁ ଋତୁଚକ୍ର ରହିଛି, ଋତୁଚକ୍ର ଆମର ସ୍ଥିର ଠିକ୍ ଋତୁଚକ୍ରରେ ଆମେ ଗତି କରୁଛେ, ମାନେ ଯଦି ଆମର ଅକ୍ଷଟି ଢଳି ଯାଇଥାନ୍ତା ବା ଦୋହଲୁଥାନ୍ତା ତାହେଲେ ଆମ ଋତୁଚକ୍ର ମଧ୍ୟ ଆଜି ଗ୍ରୀଷ୍ମ ହେଲାବେଳକୁ କାଲି ଶୀତ ହେଇଯିବ, କିଛି ଦିନ ପରେ ଅଧିକା ହେଇଯିବ। ତେଣୁ ଏଇ ଯେଉଁ ଢଳନଟା ଆମକୁ ମାନେ ଷ୍ଟେବୁଲ୍ କରି ରଖିଛି ବା ଆମକୁ ସ୍ଥିର ରଖିବାରେ ସହାୟକ ହେଉଛି ଚନ୍ଦ୍ର। ତେଣୁ ନିଶ୍ଚିନ୍ତ ଭାବରେ ଚନ୍ଦ୍ର ଆମକୁ ଏଇଟା ସବୁଠୁ ବଡ଼ ସାହାଯ୍ୟ କରୁଛି, ଯେଉଁଟାକି ଆମର ଅକ୍ଷକୁ ସେ ସ୍ଥିର ବା ଷ୍ଟେବୁଲ୍ ରଖୁଛି। ନହେଲେ କ'ଣ ହେଉଥାନ୍ତା, ଅକ୍ଷଟା ଆମର 10-15 ଡିଗ୍ରୀ ପଳେଇ ଆସୁଥାନ୍ତା, ପୁଣି କିଛି ହଜାର ବର୍ଷ ଭିତରେ ପୁଣି ପଳେଇ ଯାଉଥାନ୍ତା 90 ଡିଗ୍ରୀ ପାଖାପାଖି। ତା ଅର୍ଥାତ୍ କ'ଣ ହେଉଥାନ୍ତା, ଯେ କିଛି ବର୍ଷ ମଧ୍ୟରେ ଆମର ଶୀତଳ ଯୁଗ ପଳେଇ ଆସୁଥାନ୍ତା, ପୁଣି କିଛି ବର୍ଷ ଭିତରେ ସେଇଟା ପୁଣି ଏତେ ଗରମ ହେଉଥାନ୍ତା ଯେ ତାକୁ ଉତ୍ତାପନ ସହନ କରିପାରି ସବୁ ଜୀବଜନ୍ତୁ ପୃଥିବୀରୁ ଧ୍ୱଂସ ହୋଇଯାଉଛନ୍ତି। ତେଣୁ ସେଇଟା ଆମର ଚନ୍ଦ୍ର ବହୁତ ସହାୟକ ହେଉଛି। ତା ଛଡ଼ା ଆଉ ଗୋଟିଏ କଥା ହେଇଛି, ଆମେ ଜାଣିଛେ ଯେ ଚନ୍ଦ୍ରର ଯେତେବେଳେ ସୃଷ୍ଟି ହେଲା ସେତେବେଳେ ସେ ପୃଥିବୀର ଖୁବ୍ ନିକଟରେ ଥିଲା, ଏବଂ ପୃଥିବୀ ସେତେବେଳେ ବହୁତ ଦ୍ରୁତ ଗତିରେ ବୁଲୁଥିଲା, ପାଖାପାଖି 7-8 ଘଣ୍ଟାରେ ଥରେ ତା ଅକ୍ଷ ଚାରିପଟେ ବୁଲୁଥିଲା। 7-8 ଘଣ୍ଟାରେ ଥରେ ବୁଲିବା ଅର୍ଥ କ'ଣ ନା, ଦିନ ରାତିର ବ୍ୟବଧାନ ବହୁତ କମ୍ ଥିଲା। ସେଇଟା ମଧ୍ୟ ହୁଏତ ଆମର ଜୀବଜଗତ ପାଇଁ ମାନେ ସହଜ ହୋଇନଥାନ୍ତା। ଏବେ ଯେଉଁ ଅଛି ଆମର 12 ଘଣ୍ଟା ଦିନ ଆଉ 12 ଘଣ୍ଟା ରାତି, ଆମ ସମସ୍ତଙ୍କୁ ସୁବିଧା ହେଉଛି ସେଥିପାଇଁ, କାରଣ ଆମେ ସେଥିରେ ବଞ୍ଚି ରହିଛେ। ଚନ୍ଦ୍ରର ପ୍ରଭାବ ଫଳରେ ଏଇ ଯେଉଁ ଜୋରରେ ବୁଲିବା ପୃଥିବୀର ଧୀରେ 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 ଧୀର ହେବାକୁ ଲାଗିଲା, ଏବଂ ଚନ୍ଦ୍ର ମଧ୍ୟ ଧୀରେ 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 ଆମଠୁ ଦୂରେଇ ଯିବାକୁ ଲାଗିଲା। ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି, ପାଖାପାଖି 4 ଲକ୍ଷ କିଲୋମିଟର ଦୂରରେ ଆମଠୁ ରହିଛି ଚନ୍ଦ୍ର, ତା ଫଳରେ ପୃଥିବୀର ନିଜ ଅକ୍ଷ ଚାରିପଟେ ବୁଲିବା ଗତି ମଧ୍ୟ କମିଯାଇଛି, ସେଇଟା 24 ଘଣ୍ଟାରେ ଥରେ ହୋଇଯାଇଛି, ଯେଉଁଟାକି ଚନ୍ଦ୍ର ପାଇଁ ସମ୍ଭବ ହୋଇଛି। ଚନ୍ଦ୍ର ନଥିଲେ ଏଇଟା କେବେ ସମ୍ଭବ ହୋଇନଥାନ୍ତା। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ହେଉଛି ଆମର ପୃଥିବୀ ଉପରେ ଚନ୍ଦ୍ରର। ଆଉ ଏଇ ଯେଉଁ ବୁଲିବା ଧୀର ହେଉଛି, ସେ ଏବେ ବି ମଧ୍ୟ ଧୀର ହୋଇଯାଉଛି, ଯେଉଁଟାକି ପ୍ରାୟ 76,000 ବର୍ଷରେ 1 ସେକେଣ୍ଡ କମିଯାଉଛି ତା'ର ବେଗ, ମାନେ ବୁଲିବା ଗତିଟି, ଯେଉଁଟାକି ବହୁତ କମ୍ ବୋଲି ଆମେ କହିପାରିବା, କିନ୍ତୁ ତଥାପି ବେଗ କମି କମି ଯାଉଛି। ତା ଛଡ଼ା ଆଉ ଗୋଟେ ମଧ୍ୟ ଘଟଣା ଘଟୁଛି, ଯେଉଁଟା ହେଉଛି ଚନ୍ଦ୍ର ଆମଠାରୁ ଦୂରେଇ ଯାଉଛି। ଦୂରେଇ ଯାଉଛି ଅର୍ଥ ସେ ପ୍ରତ୍ୟେକ ବର୍ଷ 1-2 ସେଣ୍ଟିମିଟର ଦୂରେଇ ଯାଉଛି ପ୍ରାୟ ପାଖାପାଖି। ସେଇଟା ମଧ୍ୟ ଆଉ ଗୋଟେ ଆମ ଉପରେ ପ୍ରଭାବ ରହୁଛି, ଯାହାଫଳରେ କି ଆମର ବେଗ କମି କମି ଯାଉଛି ଏବଂ ଚନ୍ଦ୍ର ଧୀରେ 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 ଦୂରେଇ ଯାଉଛି। ହୁଏତ ଏମିତି ଗୋଟେ ଦିନ ଆସିବ ଯେତେବେଳେ ଚନ୍ଦ୍ର ଆମଠୁ ବହୁତ ଦୂରକୁ ଚାଲିଯିବ, ତା ଫଳରେ କ'ଣ ହେବ, ସେତେବେଳେ ପ୍ରଭାବ ଭିନ୍ନ ପ୍ରକାର ହୋଇଯିବ ପୃଥିବୀ ଉପରେ, କାରଣ ସେତେବେଳେ ଆମର ଯେଉଁ ଆଲୋକ ନିଶ୍ଚିନ୍ତ ଭାବରେ କମିଯିବ। ଆମେ ଯେତିକି ବର୍ତ୍ତମାନ ଆଲୋକ ପାଉଛେ, ଯଦି ତା'ର ଆକାର ଅଧା ହୋଇଗଲା ସେ ଆମଠୁ ଦୂରକୁ ଚାଲିଯିବା ଫଳରେ, ନିଶ୍ଚିନ୍ତ ଆଲୋକ ଅଧା ହୋଇଯିବ। ତେଣୁ ସେଇ ଚନ୍ଦ୍ରର ଯେଉଁ ଆଲୋକ ଆମେ ଆଉ ପାଇପାରିବାନି। ଏବେ ଯେଉଁ ପୂର୍ଣ୍ଣମୀରେ ଆମେ ଏତେ ଉତ୍ସବ ମନାଉଛେ, କାରଣ ଆମର ସଭ୍ୟତାରେ ସବୁବେଳେ ପୂର୍ଣ୍ଣମୀକୁ ଆମେ ପୂଜା କରି ଆସିଛେ, ପୂର୍ଣ୍ଣମୀରେ ଉତ୍ସବ ବନେଇ ଆସିଛେ, ଯେମିତି ଆମର କୁମାର ପୂର୍ଣ୍ଣମୀ ହେଉ, ଗମା ପୂର୍ଣ୍ଣମୀ ହେଉ, ଦୋଳ ପୂର୍ଣ୍ଣମୀ ହେଉ, ପୂର୍ଣ୍ଣମୀ ଗୁଡ଼ିକ ଆମେ ସବୁବେଳେ ଉତ୍ସବ ମୁଖରିତ ଥାଏ, କାରଣ ସେତେବେଳେ ସବୁବେଳେ ରାତିରେ ଆଲୋକିତ ଥାଏ। ତେଣୁ ସେଥିପାଇଁକା ଆମେ ସେତେବେଳେ ଆଉ ପୂର୍ଣ୍ଣମୀରେ ଏତେ ଅଧିକ ଆଲୋକ ପାଇପାରିବା ନାହିଁ। ଦ୍ୱିତୀୟରେ କ'ଣ ହେବ, ଆମର ଆଲୋକ କମିଯିବ ବହୁତ ଭାବରେ,
ସେମିତି ଅନ୍ୟ ଦିନଗୁଡ଼ିକ ମଧ୍ୟ ଆହୁରି ଧୀରେ ଧୀରେ ଆହୁରି ଆଲୋକ କମିଯିବ। ଯେତେବେଳେ ସେ ଦୂରକୁ ଚାଲିଯିବ ଆଉ ଗୋଟିଏ ଘଟଣା ଘଟିବ। ଆମର ଜାଣିଛେ ଯେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ ଚନ୍ଦ୍ର ଆମକୁ ସୂର୍ଯ୍ୟକୁ ଘୋଡ଼େଇ ଦେଇଥାଏ। ବର୍ତ୍ତମାନ କ'ଣ ହେଇଛି ନା ଆକାଶରେ ଆମର ଚନ୍ଦ୍ରର ଆକାର ଏବଂ ସୂର୍ଯ୍ୟର ଆକାର ପ୍ରାୟ ସମାନ ଅଛି। ମାନେ ଆମେ ଯେତିକି ବଡ଼ ସୂର୍ଯ୍ୟ ଦେଖୁଛେ ପ୍ରାୟ ସେତିକି ବଡ଼ ଚନ୍ଦ୍ର ଦେଖୁଛେ। ତା ଫଳରେ କ'ଣ ହେଉଛି ସୂର୍ଯ୍ୟ ପରାଗ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟକୁ ଘୋଡ଼େଇ ଦେଉଛି। ଆମେ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦେଖୁଛେ ଯାହାଫଳରେ କି ଆମେ କରୋନା ଦେଖିପାରୁଛେ ଅନ୍ୟାନ୍ୟ କଥା ଦେଖିପାରୁଛେ। କିନ୍ତୁ ଯେତେବେଳେ ଚନ୍ଦ୍ର ଆମଠୁ ବହୁତ ଦୂରକୁ ଚାଲିଯିବ ସେତେବେଳେ କ'ଣ ହେବ ତା'ର ଆକାର ଛୋଟ ହୋଇଯିବ। ତେଣୁ ସେତେବେଳେ ଆଉ ପୂର୍ଣ୍ଣ ସୂର୍ଯ୍ୟ ପରାଗ ସଂଗଠିତ ହେବା ସମ୍ଭବ ହେବ ନାହିଁ। ତେଣୁ ସେତେବେଳେ ପୂର୍ଣ୍ଣ ସୂର୍ଯ୍ୟ ପରାଗ ହେବ ନାହିଁ। ଆଉ ତା ଛଡ଼ା ଆଉ ଗୋଟେ କଥା ହେବ ଆମର ଯେତେବେଳେ ଚନ୍ଦ୍ରଗ୍ରହଣ ହେବ ଚନ୍ଦ୍ରର ଆକାର ଛୋଟ ହୋଇଯାଇଥିବ ତେଣୁ ବହୁତ ସମୟ ପାଇଁ ଚନ୍ଦ୍ରଗ୍ରହଣ ହେବ ଅଧିକ ସମୟ ପାଇଁ ଚନ୍ଦ୍ର ଉପରେ ପୃଥିବୀର ଛାଇଟି ପଡ଼ିବ। କାରଣ ପୃଥିବୀର ଛାଇଟି ବହୁତ ବଡ଼ ଚନ୍ଦ୍ରର ଆକାର ଯଦି ଛୋଟ ହୋଇଗଲା ତାହେଲେ ଚନ୍ଦ୍ର ଗ୍ରହଣଟି ଅଧିକ ସମୟ ଧରି ଚାଲିବ। ଏଗୁଡ଼ିକ ହେଲା ସାଧାରଣ କଥା ଯେଉଁଟା ଆମେ ଦେଖୁଛେ ଜାଣିଛେ ସେ ବିଷୟରେ ମଧ୍ୟ କହିପାରିବୁ। ଆଉ ଗୋଟିଏ ବଡ଼ ପ୍ରଭାବ ରହିଛି ଯେଉଁଟାକି ହେଉଛି ଆକର୍ଷଣ ପ୍ରଭାବ। ଆମେ ଯେଉଁଟା କହୁଥିଲେ ପୃଥିବୀ ଉପରେ ଚନ୍ଦ୍ରର ଆକର୍ଷଣୀୟ ପ୍ରଭାବ ରହିଛି ବା ଆକର୍ଷଣ କରୁଛି। ସିଏ ଆମକୁ ଯେତିକି ଜୋରରେ ଟାଣୁଛି ଆମେ ତାକୁ ସେତିକି ଜୋରରେ ଟାଣୁଛୁ। ବହୁତ ଜ୍ୟୋତିଷମାନେ କୁହନ୍ତି ଯେ ପୃଥିବୀ ଉପରେ ଯେଉଁ ଆକର୍ଷଣ ପ୍ରଭାବ ପଡ଼ୁଛି ସେଇଟା ମଣିଷ ଉପରେ ମଧ୍ୟ ପଡ଼ୁଛି ଏବଂ ଚନ୍ଦ୍ରର ବହୁତ ବଡ଼ ପ୍ରଭାବ ଆମ ଉପରେ ରହିଛି। ସେ ବିଷୟରେ ମୁଁ ଶେଷରେ ଆଲୋଚନା କରିବି ଚନ୍ଦ୍ରର ପ୍ରକୃତରେ କ'ଣ ଆମ ଉପରେ ପ୍ରଭାବ ରହିଛି ବା ରହିନାହିଁ, ଯଦି ରହିଛି କେତେ ପରିମାଣରେ ରହିଛି, ଯଦି ରହିନାହିଁ କେତେ ପରିମାଣରେ ନାହିଁ, ସେ ବିଷୟରେ ଆଲୋଚନା। ତା ପୂର୍ବରୁ ଚନ୍ଦ୍ରର ଆଉ ଗୋଟିଏ ପ୍ରଭାବ ରହିଛି ଆମ ଦୈନନ୍ଦିନ ଜୀବନରେ ସେଇଟା ଧରାବନ୍ଧା ହୋଇ ରହିଛି, ସେ ବିଷୟରେ ଆଲୋଚନା କରିବା। ସେଇଟା ହେଲା ଆମର ଜୁଆର ଆଉ ଭଟ୍ଟା। ଜୁଆର ଆଉ ଭଟ୍ଟା ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ପରିଚିତ, ସମସ୍ତେ ସେ ଶବ୍ଦଟି ନିଶ୍ଚୟ ଶୁଣିଛେ। ଆମ ସମସ୍ତଙ୍କର ଧାରଣା ଯେ ଚନ୍ଦ୍ର ବା ପୂର୍ଣ୍ଣମୀ ଦିନ ଅଧିକ ଜୁଆର ହୋଇଥାଏ, ଏଇଟା ସମସ୍ତଙ୍କର ଧାରଣା। କାରଣ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଅଧିକ ଟାଣିଥାଏ ଜଳକୁ। କିନ୍ତୁ ପ୍ରକୃତରେ ମୁଁ କହିବି ଏଇ ଯେଉଁ ଧାରଣାଟି ଆମର ରହିଛି ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। କାରଣ ଆମେ ଜାଣିଛେ ଯେଉଁ ପୂର୍ଣ୍ଣମୀ ହେଉଛି ବା ଅମାବାସ୍ୟା ହେଉଛି ବା ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ଅଧା ଚନ୍ଦ୍ର ଆମେ ଯେଉଁ ଦେଖୁଛେ ସେଇଟା କେବଳ ହେଉଛି ଗୋଟିଏ ଆଲୋକର ଖେଳ। କାରଣ ଆମେ ଜାଣିଛେ ସୂର୍ଯ୍ୟରୁ ସବୁବେଳେ ଆଲୋକ ଆସୁଛି, ସୂର୍ଯ୍ୟରୁ କେବେ ଆଲୋକ ବନ୍ଦ ହେଉନି। ଏବଂ ଚନ୍ଦ୍ର ଗୋଟିଏ ଗୋଲ ବା ବଲ୍ ଭଳିଆ ଗୋଟିଏ ପଦାର୍ଥ, ତା ଉପରେ ସବୁବେଳେ ଆଲୋକ ପଡ଼ୁଛି। ତେଣୁ ତା'ର ଗୋଟିଏ ଫାଳ ବା ଗୋଟିଏ ଅଧା ସବୁବେଳେ ଆଲୋକିତ ହୋଇ ରହୁଛି। ଆମେ ପୃଥିବୀର ଯେଉଁ ଅଂଶଟି ଦେଖୁଛେ ସେଇ ଅନୁସାରେ ସେଇଟା ପୂର୍ଣ୍ଣମୀ ହେଉଛି ବା ଅମାବାସ୍ୟା ହେଉଛି ବା ଦ୍ୱିତୀୟ ଚନ୍ଦ୍ର ହେଉଛି, ତୃତୀୟ ଚନ୍ଦ୍ର। ମନେକରାଯାଉ ଏଇପଟେ ସୂର୍ଯ୍ୟ ଅଛି, ମୁଁ ହେଲି ପୃଥିବୀ, ଏଇଟା ହେଲା ଚନ୍ଦ୍ର। ତ ଯଦି ସୂର୍ଯ୍ୟ ଆଉ ଚନ୍ଦ୍ର ବିପରୀତ ଦିଗ ରହିଲା ମୁଁ ଯଦି ଦେଖିବି ତାହେଲେ ତା'ର ସମ୍ପୂର୍ଣ୍ଣ ଅଂଶଟି ଆଲୋକିତ ରହିଛି, ମୁଁ ସେତିକିବେଳେ ଦେଖିବି ତା'ର ପୂର୍ଣ୍ଣମୀ ଦେଖିପାରିବି। କିନ୍ତୁ ଯେତେବେଳେ ଏଇ ଜାଗାକୁ ଚାଲି ଆସୁଛି ଏପଟୁ ଆଲୋକ ଆସୁଛି ତା'ର ଏଇ ଅଧାରେ ସବୁବେଳେ ଆଲୋକ ପଡ଼ୁଛି, କିନ୍ତୁ ମୁଁ ଯେତେବେଳେ ଦେଖୁଛି ସେତେବେଳେ କ'ଣ ହେଉଛି ଅଧା ଅଞ୍ଚଳ ଦେଖୁଛି। ତେଣୁ ସେଇ ଅଧା ଅଞ୍ଚଳଟି ହେଉଛି ମୋତେ ଅଧା ଚନ୍ଦ୍ର ଦେଖାଯାଉଛି। ଆଉ ଯେତେବେଳେ ଗୋଟିଏ ପଟକୁ ପଳାଇ ଆସୁଛି ସୂର୍ଯ୍ୟର ଆଲୋକ ଆସି ଚନ୍ଦ୍ରର ଉପରେ ପଡ଼ୁଛି ଏବଂ ଚନ୍ଦ୍ରର ଯେଉଁ ଅଞ୍ଚଳଟି ଆଲୋକିତ ରହୁଛି ସେଇଟା ସୂର୍ଯ୍ୟ ଆଡ଼କୁ ରହିଲା, ତା ଫଳରେ କ'ଣ ହେଉଛି ନା ପୃଥିବୀରୁ ଆମେ ଦେଖୁଛେ ଅଧା ମାନେ ଅମାବାସ୍ୟା ସେଦିନ ଦେଖୁଛେ ବା କୌଣସି ଚନ୍ଦ୍ର ଦେଖିପାରୁନି। ତେଣୁ ଚନ୍ଦ୍ର ଉପରେ ସବୁବେଳେ ଆଲୋକ ପଡ଼ୁଛି, ଚନ୍ଦ୍ରର କଳା ହ୍ରାସ ବୃଦ୍ଧି ସହିତ ତା'ର ଅବସ୍ଥିତି ନିର୍ଭର କରିଥାଏ, ଅବସ୍ଥିତି ଅନୁସାରେ କଳା ହ୍ରାସ ବୃଦ୍ଧି ହୋଇଥାଏ। ତେଣୁ ଚନ୍ଦ୍ରର ଗୋଟିଏ ଆଲୋକିତ ଅଞ୍ଚଳ ଆମେ ସବୁବେଳେ ଦେଖୁଛୁ। କିନ୍ତୁ ଆମେ ଯଦି କହିବା ଯେ ଚନ୍ଦ୍ରର ଯେଉଁ ପ୍ରଭାବ ରହିଛି ପୃଥିବୀ ଉପରେ ବା ଇଏ ଉପରେ ପୂର୍ଣ୍ଣମୀ ଦିନ ଅଧିକା ହୋଇଯାଏ ବା ଅମାବାସ୍ୟା ଦିନ କମିଯାଏ, ସେଇଟା ଠିକ୍ ନୁହେଁ କେବେ ବି। କାରଣ ଆମଠୁ ଚନ୍ଦ୍ର ନିର୍ଦ୍ଦିଷ୍ଟ ଦୂରତାରେ ରହିଛି, ସବୁବେଳେ ଦୂରତା ପ୍ରାୟ ସମାନ, ହାରାହାରି 400,000 କିଲୋମିଟର ବୋଲି ଆମେ କହିପାରିବା। ତେଣୁ ସେଇ 400,000 କିଲୋମିଟର ଆଜି ଯେଉଁ ପୂର୍ଣ୍ଣମୀରେ ସେ ପ୍ରଭାବ ପକାଉଛି ସେ ମଧ୍ୟ ଅମାବାସ୍ୟାରେ ସେଇ ପ୍ରଭାବ ପକାଇବ, ଅନ୍ୟ ଦିନରେ ସେଇ ପ୍ରଭାବ ପକାଇବ। ସେ ତେଣୁ ସେଇ ଯେଉଁ ପ୍ରଭାବଟି ରହିଛି ସେଇଟା ସବୁବେଳେ ପ୍ରଭାବଟି ସମାନ। ସେଇ ପ୍ରଭାବଟି କେତେ ତାହେଲେ ସେଇଟା ଗୋଟେ ଆକର୍ଷଣ ପ୍ରଭାବ, ଯେଉଁଟାକି ଆମେ ପଢ଼ିବା ଆମେ ଜାଣିଛେ ଯେଉଁ ଆକର୍ଷଣ ବଳଟି ହେଲା G×M1×M2 ବା ବିଭକ୍ତ R² ଅର୍ଥାତ୍ ଦୂରତାର ସ୍କୋୟାର୍ ଏବଂ ତା'ର ଓଜନ ଦୁଇ ଜଣଙ୍କର ପୃଥିବୀର ଏବଂ ଚନ୍ଦ୍ରର ଗୁଣିଦେଲେ ବାହାରିଯିବ। ତେଣୁ ସେଇ ପ୍ରଭାବଟି ସେତିକି ବଳ ଆମ ଉପରେ ସବୁବେଳେ ପଡ଼ୁଛି। ଆମେ ଯଦି ହିସାବ କରିବା ଆମର ପୃଥିବୀ ଜାଗାରେ ଆମେ ଆମ ନିଜର ଓଜନ ନେବା, ପୃଥିବୀ ଓଜନ ତୁଳନାରେ ଯଦି ଆମର ଓଜନ ନେବା ତାହେଲେ ଆମେ ଦେଖିବା ଯେ ପୃଥିବୀ ଉପରେ ଯେଉଁ ପ୍ରଭାବ ପଡ଼ୁଛି ଚନ୍ଦ୍ରର ଆମ ଉପରେ ତା'ର
କେତେ କୋଟି ଭାଗରୁ ଭାଗେ ମଧ୍ୟ ପଡ଼ିବ ନାହିଁ, ଏତେ କମ୍ ପରିମାଣର ପ୍ରଭାବ ପଡ଼ିବ, ଆକର୍ଷଣ ପ୍ରଭାବ, ସେଥିପାଇଁ ଆମେ ଚନ୍ଦ୍ରଟା ଟାଣି ହେଇଯାଉ। କିନ୍ତୁ ଯେଉଁ ଜୁଆର ଭଟ୍ଟା କଥା ଆମେ କଥା ହେଉଥିଲେ, ଜୁଆର ଭଟ୍ଟାରେ କ'ଣ ହୁଏ ନା, ଆମର ପୃଥିବୀର ତିନି ଚତୁର୍ଥାଂଶ ଜଳ ବା ସମୁଦ୍ର ଆକାର ରହିଛି, ପୃଥିବୀ ଚାରିପଟ ଯାକ ଘେରିକି ରହିଛି, ତେଣୁ ତାର ଓଜନ ବହୁତ ଅଧିକା ଜଳର, ଏବଂ ଜଳଟା ଯେହେତୁ ତରଣ ସେଥିପାଇଁକା ସେ ଆକର୍ଷିତ ହୋଇଯାଏ। ଯେତେବେଳେ ଗୋଟେ ପଟେ ଚନ୍ଦ୍ର ଥିବ ସେଇ ଆଡ଼କୁ ଜଳଟି ଆକର୍ଷିତ ହୋଇ ଟିକେ ଫୁଲି ଉଠେ। ସେଇ ଆମେ କିନ୍ତୁ ଜାଣିଛେ ଯେ ଚନ୍ଦ୍ରର ଯେଉଁ ଆକର୍ଷଣ ଶକ୍ତି ସେଇଟା ସବୁ ଜାଗାରେ ସମାନ ନୁହେଁ, ଯେତେ ଦୂରକୁ ଆମେ ଯିବା ଚନ୍ଦ୍ରରୁ ତା ଆକର୍ଷଣ ଶକ୍ତି ସେତେ ଡବଲ ପରିମାଣରେ କମି କମିଯିବ, ଡବଲ ଅର୍ଥାତ୍ ମାନେ ସ୍କୋୟାରରେ କମି କମିଯିବ, ବର୍ଗ ହିସାବରେ କମି କମିଯିବ। ତେଣୁ ଯେଉଁଟା ପୃଥିବୀ ଆଡ଼କୁ ଥିବା ଚନ୍ଦ୍ର ଅଞ୍ଚଳରେ ଜଳଟି ଅଧିକା ଟାଣି ହେଇଯାଏ, ତା ସହିତ ପୃଥିବୀ ମଧ୍ୟ ଟିକେ ଟାଣି ହୁଏ ସେ କଠିନ ଅଞ୍ଚଳ ଯେଉଁଟାକି ଆମେ ଜାଣିପାରେନି, ତା'ର ବିପରୀତ ଦିଗରେ ପୃଥିବୀ ଟିକେ ଆଗକୁ ଚାଲି ଆସେ, ତା ଫଳରେ ସେପଟ ସାଇଡ଼ରେ ମଧ୍ୟ ଆଉ ଗୋଟିଏ ଜଳଟି ବାହାରିଯାଏ। ତ ସେଥିପାଇଁ ପୃଥିବୀର ଦୁଇ ଅଞ୍ଚଳରେ ଜଳ ଏମିତି ଚାରିଆଡ଼କୁ ଫୁଲି ହେଇକି ରହିଯାଏ। କିନ୍ତୁ ଏଇଠି କଥା ହେଉଛି ସେଇ ଯେଉଁ ଆକର୍ଷଣଟା ପୂର୍ଣ୍ଣିମା ଦିନ ଯେତିକି ଥାଏ, ଅମାବାସ୍ୟା ଦିନ ସେତିକି ଥାଏ, ଆଉ ଅଧା ଚନ୍ଦ୍ର ଦିନ ସେତିକି ଥାଏ, ପୂର୍ଣ୍ଣମୀ ଦ୍ୱିତୀୟ ଚନ୍ଦ୍ର ଦିନ ମଧ୍ୟ ସେତିକି ଥାଏ, କାରଣ ଚନ୍ଦ୍ରର ଆକର୍ଷଣ କମେ ନାହିଁ। ତେଣୁ ଚନ୍ଦ୍ର ଦ୍ୱାରା ଯେତିକି ଯେଉଁ ଜୁଆରଟି ଉଠିଥାଏ ସେଇଟା ସବୁଦିନ ସମାନ, ସେଇଟା କେବେ କମ୍ ବେଶୀ ହୁଏନି। ଆମର ଯେଉଁ ଧାରଣା ରହିଛି ପୂର୍ଣ୍ଣମୀରେ ଉଠେ ଅଧିକ ବା ଅମାବାସ୍ୟାରେ କମିଯାଏ ବା ଅନ୍ୟ ଦିନରେ କମ୍ ବେଶୀ ହୋଇଥାଏ, ସେଇଟା ଠିକ୍ ନୁହେଁ। ଏଇ ଯେଉଁ ଦୁଇଟା ଜଳ ବାହାରିକି ରହିଥାଏ ତା ମଧ୍ୟରେ ଆମର ପୃଥିବୀ ବୁଲିଥାଏ। ପୃଥିବୀଟା କ'ଣ ହେଉଛି ନା, ଅକ୍ଷ ଚାରିପଟେ ବୁଲୁଛି ଚବିଶ ଘଣ୍ଟା ଥରେ, ଜଳ ତାର ଚନ୍ଦ୍ର ପାଇଁ ଗୋଟେ ଜାଗାରେ ଟାଣି ରହିଛି, ପୃଥିବୀଟି ତା ଭିତରେ ବୁଲିବା ଫଳରେ ଆମକୁ ଲାଗେ ଯେ ଯେଉଁ ଜୁଆରଟି ଗୋଟିଏ ଦିଗରୁ ଆଉ ଗୋଟିଏ ଦିଗକୁ ଯାଉଛି, ଏବଂ ପ୍ରତ୍ୟେକ ବାର ଘଣ୍ଟାରେ ଦୁଇଥର ଆମର ଯେଉଁଟା ହାଇ ଟାଇଡ଼୍ କୁହନ୍ତି ବା ଅଧିକ ଜୁଆର ବା ଜୁଆର କୁହନ୍ତି, ଯେଉଁଟା ଜଳ ଉଠିକି ରହିଥାଏ ସେଇଟା ଆସିଥାଏ ପ୍ରତ୍ୟେକ ବାର ଘଣ୍ଟାରେ ଥରେ। ଅମାବାସ୍ୟା ପୂର୍ଣ୍ଣମୀ ଦିନ କ'ଣ ହୁଏ ନା, ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ଜଣ ଯାକ ବିପରୀତ ଦିଗରେ ଥାନ୍ତି, ମଝିରେ ପୃଥିବୀ ଥାଏ, ତା ଫଳରେ କ'ଣ ହୁଏ ନା ଚନ୍ଦ୍ର ଏପଟକୁ ଯେତିକି ଟାଣିଥାଏ ସୂର୍ଯ୍ୟ ମଧ୍ୟ ପାଖାପାଖି ସେତିକି ଟାଣିଥାଏ। ଚନ୍ଦ୍ର ଆମର ଯେହେତୁ ନିକଟରେ ରହିଛି ତା'ର ପ୍ରଭାବ ହେଉଛି ଦୁଇ ତୃତୀୟାଂଶ, ଯଦି ସମୁଦାୟ ପ୍ରଭାବକୁ ଆମେ ଏକ ବୋଲି ଧରିବା ଚନ୍ଦ୍ରର ପ୍ରଭାବ ଦୁଇ ତୃତୀୟାଂଶ, ଟିକେ କମ୍ ହେଲା ବେଳକୁ ସୂର୍ଯ୍ୟର ପ୍ରଭାବ ହେଉଛି ଏକ ତୃତୀୟାଂଶ। ତେଣୁ ଜୁଆର ଯେଉଁ ହେଉଛି ସୂର୍ଯ୍ୟର ଯେତିକି ପାଖାପାଖି ରହିଛି କଣ୍ଟ୍ରିବ୍ୟୁସନ୍ ବା ଯେତିକି ଅବଦାନ ରହିଛି, ଚନ୍ଦ୍ରର ମଧ୍ୟ ସେତିକି ଅବଦାନ ରହିଛି, ତେଣୁ ଦୁଇଟା ଯାକ ମିଶିଯାଏ। ଆଉ ଅମାବାସ୍ୟା ଦିନ କ'ଣ ହୁଏ, ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ପଟେ ଥାନ୍ତି, ତେଣୁ ଦୁଇ ଜଣ ଯାକ ମିଳିତ ଭାବରେ ଟାଣନ୍ତି, ତେଣୁ ସେଦିନ ଅଧିକ ଟାଣି ହୋଇଥାଏ। କିନ୍ତୁ ପୃଥିବୀ ବୁଲିବା ଫଳରେ ସେ ବିଭିନ୍ନ ଜାଗାରେ ଆମର ଦେଖାଯାଇଥାଏ ଜୁଆର ବଦଳି ଯାଇଥାଏ। ତା'ର ଆଉ ଗୋଟେ ଜିନିଷ ଘଟେ, ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ 90 ଡିଗ୍ରୀରେ ଥାନ୍ତି, ଚନ୍ଦ୍ର ଗୋଟେ ଆଡ଼କୁ ଟାଣିଲା ବେଳକୁ ସୂର୍ଯ୍ୟ ଆଉ ଗୋଟେ ଆଡ଼କୁ 90 ଡିଗ୍ରୀ ଟାଣିଥାଏ, ତେଣୁ ଦୁଇଟା ଯାକ ମିଶିଯାଇଥାଏ, ତେଣୁ ସେ ସମୟରେ ଆମର ଜୁଆର ହୋଇନଥାଏ ବା କମିଯାଇଥାଏ ପୁରାପୁରି। ତେଣୁ ଆମର ଅମାବାସ୍ୟା ଦିନ ବା ପୂର୍ଣ୍ଣମୀ ବେଳେ ଅଧିକ ଜୁଆର ହୋଇଥାଏ, ତା'ର କାରଣ ହେଉଛି ତା'ର ଅବସ୍ଥିତି। କିନ୍ତୁ ଚନ୍ଦ୍ର ଯେତିକି ଟାଣିବା କଥା ସବୁଦିନ ସେତିକି ଟାଣୁଛି, ତେଣୁ ଜୁଆର ଆଉ ଭଟ୍ଟା ଯେଉଁ ଆମେ କହୁଛେ ଜୁଆର ହୋଇଥାଏ କେବଳ ପୂର୍ଣ୍ଣମୀରେ ବା ଅମାବାସ୍ୟାରେ ଆଉ କେବଳ ଚନ୍ଦ୍ର ପାଇଁ ହୋଇଥାଏ ସେଇଟା ଠିକ୍ ନାହିଁ। ଚନ୍ଦ୍ର ଆଉ ସୂର୍ଯ୍ୟର ମିଳିତ ବଳ ଦ୍ୱାରା ଆମର ଜୁଆର ହୋଇଥାଏ। ତେଣୁ ଆମର ଯେଉଁ ଧାରଣା ରହିଛି ଯେ ଚନ୍ଦ୍ର ଆମର ପ୍ରଭାବ ପକାଇଥାଏ ସେଇଟା ଠିକ୍ ନୁହେଁ। ବର୍ତ୍ତମାନ ଆମେ ଆସିବା ମଣିଷ ଉପରେ କ'ଣ ପ୍ରଭାବ ରହିଛି। ବହୁତ ଜଣ ଜ୍ୟୋତିଷ ଅଛନ୍ତି ବା ବହୁତ ଲୋକଙ୍କର ଧାରଣା ଯେ ଚନ୍ଦ୍ରର ବହୁତ ଗୁଡ଼ିଏ ପ୍ରଭାବ ଆମ ଉପରେ ରହିଛି, କାରଣ ଆମ ଦେହରେ ଜଳ ରହିଛି, ପୃଥିବୀରେ ଯେଉଁ ଜଳ ରହିଛି ସମୁଦ୍ରକୁ ମଧ୍ୟ ଟାଣୁଛି ଚନ୍ଦ୍ର, ସେଠି ପ୍ରଭାବ ପଡ଼ୁଛି ଯଦି ତାହେଲେ ଆମ ଭିତରେ ଯେଉଁ ଜଳ ରହିଛି ବା ଆମ ଦେହରେ ଯେଉଁ ଜଳ ରହିଛି ତାହେଲେ ତା ଉପରେ କାହିଁକି ପ୍ରଭାବ ପଡ଼ିବ ନାହିଁ। ଏଇଠି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆପଣମାନେ କେବେ କୌଣସି ପୋଖରୀରେ ନଦୀରେ ଜୁଆର ହେବାର ଦେଖିଛନ୍ତି କି? ପୂର୍ଣ୍ଣମୀ ଦିନ ହେଉ, ଅମାବାସ୍ୟା ଦିନ ହେଉ ବା ଅନ୍ୟ କୌଣସି ଦିନ, ଏଠି କେବେ ତ ଜୁଆର ହୁଏ ନାହିଁ। ଯଦି ସମୁଦ୍ରରେ ଜୁଆର ହେଉଛି ତାହେଲେ ଏଇ ଜାଗାରେ କାହିଁ ଜୁଆର ହେଉନାହିଁ? ତା'ର କାରଣ ହେଲା ସମୁଦ୍ରରେ ଯେଉଁ ଜଳ ରହିଛି ତା'ର ପରିମାଣ ବହୁତ ଅଧିକା, ତା'ର ଓଜନ ବହୁତ ଅଧିକା, ସେଥିପାଇଁକା ତା ଉପରେ ପ୍ରଭାବଟା ପଡ଼ୁଛି ଆଉ ଟାଣୁ। ସେ କେତେ ବାଟ ଟାଣୁଛି? 5 ଫୁଟ୍ 7 ଫୁଟ୍ ଖଣ୍ଡେ ଟାଣି ଦେଉଛି, 10 ଫୁଟ୍ ଅତି ବେଶୀ ହେଲେ, ତା'ଠୁ ତ ଅଧିକା ନୁହେଁ। କିନ୍ତୁ ସେଇ ତୁଳନାରେ ଆମେ ନଦୀ ହେଉ ବା ଗୋଟେ ପୋଖରୀ ହେଉ ତା'ର ଜଳ ବହୁତ ତୁଳ, ତା ତୁଳନାରେ ଆମେ ଯଦି ଆମ ଭିତରେ ଥିବା ଜଳକୁ ଦେଖିବା ତା ମଧ୍ୟ କେବେ ନୁହେଁ। ଆପଣ ଗୋଟେ ବାଲ୍ଟିରେ ପାଣି ରଖିବେ, କେବେ କ'ଣ ତା'ର ପ୍ରଭାବ ପଡ଼ୁଛି ଚନ୍ଦ୍ର ତା ତ ଟାଣି ଦେଇକି ତାକୁ ଟାଣୁଥାନ୍ତା, ନିଶ୍ଚୟ ସେଠି ଜୁଆର ଉଠିଥାନ୍ତା, ଗୋଟେ ବାଲ୍ଟି ପାଣିରେ କାହିଁକି ଉଠୁନି? ଆଉ ଆମ ଦେହରେ କେତେ
ଗୋଟେ ବାଲ୍ଟି ବି ପାଣି ନାହିଁ। ତେଣୁ ଆମ ଉପରେ ପ୍ରଭାବ କାହିଁକି ପଡ଼ିବ? କେବେ ପଡ଼ିବ ନାହିଁ। ତେଣୁ ଚନ୍ଦ୍ରର ପ୍ରଭାବ ଯେଉଁ ରହିଛି କଥାକଥିତ ପ୍ରଭାବ, ତାହା ଆମ ଦେହ ଉପରେ କେବେ ନାହିଁ। ଆମେ ସେଇଟା ମଧ୍ୟ ଗାଣିତିକ ହିସାବ କରି ଦେଖାଇ ଦେଇପାରିବା। ଯେଉଁ ଆକର୍ଷଣ ପ୍ରଭାବ ରହୁଛି ତାହା ଅତ୍ୟନ୍ତ ନଗ୍ନ, ମାନେ ଅତ୍ୟନ୍ତ ସାନ, ଆମେ ବିଜ୍ଞାନରେ ସେଇଟା ପଢ଼ିପାରୁଛୁ। ଆଉ ଗୋଟିଏ କଥା ଆମେ ଏଠି କହିପାରିବା, ଯେଉଁ ପ୍ରଭାବ କଥା କହୁଛେ, ଯେ ପ୍ରଭାବ ଯଦି ଆମ ମଣିଷ ଉପରେ ପଡ଼ୁଛି, ମନେ କରାଯାଉ ମଣିଷ ଉପରେ ପ୍ରଭାବ ରହିଛି ଚନ୍ଦ୍ରର, 400,000 କିଲୋମିଟର ଦୂରରେ ଥାଏ, ସେ ଯଦି ଆମ ଉପରେ ପ୍ରଭାବ ପକାଉଛି, ଯେଉଁ ମଣିଷ 12 ଜଣ ମଣିଷ ଚନ୍ଦ୍ର ଉପରେ ଯାଇ ପାଦ ଦେଇଛନ୍ତି, ସେଇ 12 ଜଣଙ୍କ ମଣିଷ ଉପରେ ତ ବହୁତ 400,000 ଗୁଣ ଅଧିକ ପ୍ରଭାବ ପଡ଼ିବା କଥା। ସେମାନେ ଚନ୍ଦ୍ର ଉପରେ ଯାଇ ପାଦ ଦେଇ ଚନ୍ଦ୍ରରେ ବୁଲିକି ଆସିଛନ୍ତି, ତେଣୁ ସେଠି ନିଶ୍ଚୟ ତାଙ୍କୁ ଟାଣିକି ତାଙ୍କ ଦେହରୁ ସବୁ ଜଳ ବାହାର କରିଦେବା କଥା। ଯଦି 400,000 କିଲୋମିଟର ଦୂରରୁ ଥାଇ ଚନ୍ଦ୍ର ଆମ ଉପରେ ପ୍ରଭାବ ପକାଉଛି, ତାହେଲେ ଏଇ ଯେଉଁ 12 ଜଣ ଯାଇଛନ୍ତି ଚନ୍ଦ୍ରରେ ଓହ୍ଲେଇଛନ୍ତି, ବା ଚନ୍ଦ୍ର ପାଖରେ କିଛି ଲୋକ ଯାଇ ବୁଲିକି ଆସିଛନ୍ତି, ବା ମହାକାଶକୁ ଯେଉଁମାନେ ଯାଉଛନ୍ତି ଚନ୍ଦ୍ର ନିକଟବର୍ତ୍ତୀ ହେଉଛନ୍ତି, ସେମାନଙ୍କ ଉପରେ ତ ବହୁତ ଅଧିକ ପ୍ରଭାବ ପଡ଼ିବା କଥା। ତାହେଲେ ସେମାନଙ୍କର ତ କାହିଁ କିଛି ଅସୁବିଧା ହେଇନି? ତେଣୁ ଏଇସବୁ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ପଚାରିବାର ସମୟ ଆସିଛି। ଆମେ ପଚାରିବା, ଏଇ ଯେଉଁ ପ୍ରଭାବ ରହିଛି ଚନ୍ଦ୍ରର କୁହାଯାଉଛି, ପ୍ରକୃତରେ ତା'ର କୌଣସି ପ୍ରକାର ପ୍ରଭାବ ଆମ ଉପରେ ନାହିଁ। ଯେଉଁ ପ୍ରଭାବ ଅଛି ସେଇଟା ଆକର୍ଷଣର, ଯେଉଁଟାକି ଶୂନ ସହିତ ସମାନ। ଆମେ ଗୋଟେ ସାଧାରଣ କାଗଜକୁ ନେଇ ତଳକୁ ପକାଇଲେ ସେ ଯେତିକି ମାନେ ବଳ ପ୍ରୟୋଗ କରିବ ଟେବୁଲ ଉପରେ ବା ଆମ ହାତ ଉପରେ, ତା'ର 1000 ଭାଗରୁ କମ୍ ମଧ୍ୟ ବଳ ଆମ ଉପରେ ପଡ଼ୁନାହିଁ ଚନ୍ଦ୍ର ଦ୍ୱାରା। ତେଣୁ ସେ ଯେଉଁ ପ୍ରଭାବ କଥା କୁହାଯାଉଛି, ପ୍ରକୃତରେ ଚନ୍ଦ୍ରର ପ୍ରଭାବ ନାହିଁ। ଭାବୁଛି ଆପଣମାନଙ୍କର ମନରେ ଯେଉଁ ପ୍ରଭାବ, ଚନ୍ଦ୍ରର ପ୍ରଭାବ ଉପରେ ଥିଲା ପ୍ରଶ୍ନ ଥିଲା, କିଛି ଲୋକ ପଚାରିଥିଲେ ମୋତେ ଆଗରୁ, ସେ ବିଷୟରେ ମୁଁ ସଠିକ୍ ଭାବରେ କହିଦେଇଛି, ମାନେ ବୁଝାଇବାକୁ ସଫଳ ହୋଇଛି। ତା ଛଡ଼ା ଜୁଆର ଭଟ୍ଟା ନେଇ ଯେଉଁ ଆମର ଟିକିଏ ଭିନ୍ନ ଧରଣ ଧାରଣା ଥିଲା, ଏଇଠି ମଧ୍ୟ ମୁଁ କହିଦେଉଛି ଯେ ଚନ୍ଦ୍ର ଦୋଷୀ ନୁହେଁ ଜୁଆର ପାଇଁ ଆମେ କହିପାରିବା। କାରଣ ଆମେ ସବୁବେଳେ କହୁ ଯେ ପୂର୍ଣ୍ଣମୀ ହେଲେ ଯେ ଆମର ଜୁଆର ହେବ, ସେଇଟା ପ୍ରକୃତରେ ଠିକ୍ ନୁହେଁ। ସବୁଦିନ ଚନ୍ଦ୍ରର ଆକର୍ଷଣ ସମାନ ରହିଛି, କେବେ ବଦଳୁନି। ଚନ୍ଦ୍ର ସହିତ ଚନ୍ଦ୍ର ଯେତିକି ଦାୟୀ ଆମର ଜୁଆର ପାଇଁ, ସୂର୍ଯ୍ୟ ମଧ୍ୟ ସେଇ ପାଖାପାଖି ଦାୟୀ। ତେଣୁ ଚନ୍ଦ୍ର ସୂର୍ଯ୍ୟର ମିଳିତ ଉଦ୍ୟମରେ ଜୁଆର ହେଉଛି। ଆଉ ଜୁଆର ଯେଉଁ ଆମେ କହୁଛେ ଯେ ଜୁଆରଟା ଆମର ଯାଉଛି, ଜୁଆର ଆସୁଛି ବା ଜୁଆର ଯାଉଛି, ସେଇଟା ମଧ୍ୟ ଠିକ୍ ଶବ୍ଦ ନୁହେଁ। ଯେମିତିକି ବର୍ତ୍ତମାନ ଆମେ କହୁଛେ ସବୁଦିନ ପୂର୍ବରେ ସୂର୍ଯ୍ୟ ଉଦୟ ହେଉଛି, ପଶ୍ଚିମରେ ଅସ୍ତ ହେଉଛି, କିଛିଟା ପ୍ରକୃତିରେ ସତ୍ୟ ନୁହେଁ। କାହିଁକିନା ଆମର ସୂର୍ଯ୍ୟ ଉଦୟ କେବେ ହେଉନି, ଆମର ପୃଥିବୀ ବୁଲିବା ଫଳରେ ସୂର୍ଯ୍ୟ ପୂର୍ବରୁ ଉଦୟ ହେଇ ଅସ୍ତ ହେଲା ଭଳିଆ ଆମକୁ ଦେଖାଯାଉଛି। କିନ୍ତୁ ଆମର ଗୋଟେ ଚଳଣି ହୋଇଯାଇଛି, ଆମେ କହିବାକୁ ଆମକୁ ସୁବିଧା ହେଉଛି ବୋଲି ଆମେ କହୁଛେ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛି। କିନ୍ତୁ ସେଇଭଳିଆ ଆମେ କହୁଛେ ଜୁଆର ଆସୁଛି, ଜୁଆର ଭଟ୍ଟା ଆସୁଛି, କିନ୍ତୁ ଜୁଆର ଭଟ୍ଟା କୁଆଡ଼େ ଆସୁନି ଯାଉନି, ପୃଥିବୀଟା ବୁଲି ଯାଉଛି ତା ଜୁଆର ମାନେ ଭିତରେ, ଯେଉଁ ପାଣି ଟାଣି ହେଇଥିବା ସମୟରେ ତା ଭିତରେ ବୁଲୁଛି। ସେଥିପାଇଁକା ଆମକୁ ଲାଗୁଛି ଜୁଆର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛି, ଏବଂ ପ୍ରତ୍ୟେକ 12 ଘଣ୍ଟାରେ ଥରେ ଜୁଆର ଆସୁଛି। ତେଣୁ ଏଇସବୁ ଗୁଡ଼ିକ ଗୋଟେ ଗୋଟେ ଆଲୋଚନା ଆପଣମାନଙ୍କ ଭିତରେ ଯଦି ମନରେ ତାକୁ ନେଇ ଅଧିକ ଚାହାନ୍ତି, ଆଲୋଚନା କରିବାକୁ ଚାହାନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ହେଉ ଦିଅନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଆଉ ଥରେ ପୁଣି ଆଲୋଚନା କରିବା। ଭାବୁଛି ମୁଁ ଏଇ ଆଲୋଚନାଟି ଆପଣ ସଫଳ ହୋଇଥିବା। ଆପଣ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯେତେ ଅଧିକ ଛାତ୍ରଛାତ୍ରୀମାନଙ୍କ ପାଖରେ ଆମେ ପହଞ୍ଚି ପାରିବା, ଆମର ସେତେ ସଫଳତା ଆମେ ପାଇବୁ ବୋଲି ଆମେ ଭାବୁଛୁ। ଆମର ଲକ୍ଷ୍ୟ ହେଲା ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା। ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଉତ୍ସାହିତ କରନ୍ତୁ। ଆଉ ଯାହା ବି ପ୍ରଶ୍ନ ଅଛି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବା ଯଦି କିଛି ବି ଆପଣ ଭାବୁଛନ୍ତି ଆମର ଇନଫର୍ମେସନରେ ଭୁଲ ରହିଗଲା, ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଜାଣନ୍ତୁ, ପଠାନ୍ତୁ। ଧନ୍ୟବାଦ। ପୁଣି ଆର ଥରକୁ ଦେଖା ହେବ। ଆଜି ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ, ଏଇଥିପାଇଁ ନା ଆମର କିଛି ମୋ ବ୍ୟକ୍ତିଗତ ଭାବରେ କିଛି ରହିଛି କାର୍ଯ୍ୟକ୍ରମ ଅନ୍ୟାନ୍ୟ ଟିଭିରେ ଏହି ସମୟରେ, ତେଣୁ ସେଥିପାଇଁକା ଆଜି ଏଇଟା ରେକର୍ଡ଼ିଂ କରି ଆମେ ଦେଇଛୁ। ଆଉ ଆପଣମାନେ ପ୍ରଶ୍ନ ପଚାରନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ସେ ବିଷୟରେ ଆଲୋଚନା ଭବିଷ୍ୟତରେ କରିବୁ, ଆପଣ ଲେଖିକି ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ପୁଣି ଆର ଶନିବାର ଦେଖା ହେବ, ଗୋଟେ ନୂଆ ଅଧ୍ୟାୟ, ନୂଆ କଥା ଜାଣିବା।